ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଭଉଣୀ ଘରରୁ ଭୁବନେଶ୍ୱର ଯିବାକୁ ବାହାରିଲୁ। ଭଉଣୀ ଘରର ଗୋଟେ ବଡ଼ ଲେମ୍ବୁ ଗଛ ଅଛି। ଆମେ ଭଉଣୀର, ମୋର, ଝିଆରୀର ଗଲୁ ଲେମ୍ବୁ ତୋଳିବା ପାଇଁ, ନେଇକି ଯିବୁ ବୋଲି। ଆମର କୁନି କୁନି ଦୁଇଟା ବାଛୁରୀ ଛୁଆ ବି ହେଇଛି। ଆପଣଙ୍କୁ ଟିକେ ଦେଖେଇଲି। ଦେଖନ୍ତୁ ଲେମ୍ବୁ କେତେ, ଦୁଇ ପ୍ରକାର ଲେମ୍ବୁ ଅଛି। ଗୋଟେ ହେଲା ଗଙ୍ଗା କୋଳିଆ ଆଉ ଗୋଟେ ହେଲା କାଗଜି ଲେମ୍ବୁ। ସବୁ ତୋଳି ତାଳିକି ନେଇକି ଯିବୁ। ଏଇଟା କାର୍ତ୍ତିକ ମାସ ଚାଲିଛି ନା, ଅରୁଆ ଅରୁଆରେ ଲେମ୍ବୁ ହେଲେ କେତେ, 10 ଟଙ୍କାରେ 2ଟା ଲେମ୍ବୁ। ଏବେ 10 ଟଙ୍କାରେ ଗୋଟେ ଲେମ୍ବୁ ମିଳୁଛି ତ ମାଗଣା, ତୋଳି ତାଳିକି ନେଇ ଆସିବୁ। ଆଉ ମୋତେ ବି ଟିକେ ତୋଳା ତୋଳି କରିବା ବହୁତ ଭଲ ଲାଗେ। ଦେଖନ୍ତୁ, କାଗଜ ଲେମ୍ବୁ ତୋଳିଦେଲି, ଗଙ୍ଗା କୁଳିଆ ବି ତୋଳିଦେଲି। ସବୁ ଲେମ୍ବୁ ଏକାଠି କରିକି ନେଇକି ଆସିବୁ। ମୁଁ ଟିକେ ଲେମ୍ବୁ ଚୋରଣୀ। ଆଉ ତାକୁ ସବୁ ତୋଳି ତାଳିକି ନେଇକି ଆମେ ଆଜି ଭୁବନେଶ୍ୱର ବାହାରିଯିବୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Please, please, please. ଯେତିକି ଭ୍ୟୁଜ୍ ଆସୁଛି ସେତିକିଟା ଲାଇକ୍ ଦରକାର। ପ୍ଲିଜ୍ ଆସିବା ଦରକାର। ଆପଣମାନଙ୍କୁ ମୁଁ ଆପଣଙ୍କୁ ଧମକଉନି, ରିକ୍ୱେଷ୍ଟ କରୁଛି। ମୋ ଭଏସ୍ ବି ତଣ୍ଟି ପୁରା ବସିଯାଇଛି। ଏପଟୁ ଗଙ୍ଗା କୂଳିଆ ତୋଳିଦେଲୁ, ସେପଟକୁ ଗଲୁ କାଗଜି ଲେମ୍ବୁ ପାଖକୁ। ଦେଖନ୍ତୁ, ଗୋଟେ ଗୋଟେ ପେନ୍ଥାରେ ଚାରିଟା ପାଞ୍ଚଟା, ଆହୁରି ଉପରେ ବି ହେଇଛି ଆଜବେଷ୍ଟ ଉପରେ। ସେଗୁଡ଼ା ତୋଳି ହେଉନି ଯେ। ଉପରେ ଛାତ ଉପରେ ଦେଖିଲା ବେଳକୁ ପୁରା ଆଜବେଷ୍ଟ ଉପରେ ଥୁଆ ହେଇଛି, ପୁରା ବଡ଼ ବଡ଼। ଦେଖନ୍ତୁ।